ଝାରସୁଗୁଡ଼ା ଦେବଡିହିର ଲିଟିପଡ଼ା ଗାଁରେ ଡାଇରିଆ ରୋଗରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଘରକୁ ପହଞ୍ଚି ଶବବେଦନା ଜ୍ଞାପନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡର ଦେବଡିହି ଗାଁରେ ଅବସ୍ଥିତ ଲିଟିପଡ଼ା ଗାଁକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗସ୍ତ କରିଥିଲେ। ତେବେ ଗତ ମାସ 30 ତାରିଖରୁ ଗାଁରେ ବ୍ୟାପିଥିବା ଡାଇରିଆ ରୋଗରେ ପାଖାପାଖି 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ବାପ ପୁଅଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ହେଲେ ଅକୁର ପ୍ରଧାନ 42 ବର୍ଷ ଏବଂ ଶ୍ରୀପ୍ରସାଦ ପ୍ରଧାନ 65 ବର୍ଷ। ଗତ 30 ତାରିଖ ଦିନ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ ଦେବାଡିହିର ଲିଟିପଡ଼ାଠାରେ ଝାଡ଼ାବାନ୍ତି ରୋଗରେ ବାପ ପୁଅ 2 ଦିନରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଘଟଣା ଓ ଗାଁରେ ଝାଡ଼ାବାନ୍ତିରେ କିଛି ଲୋକ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ସମସ୍ତେ ଭଲ ହେବାରୁ ସମସ୍ତେ ଘରକୁ ଫେରିଥିଲେ। ଏହି ଅଞ୍ଚଳର ଲିଟିପଡ଼ା, ପାନପଡ଼ା ଓ ବୈଦପଡ଼ାର ପ୍ରାୟ 10ରୁ 15 ଜଣ ଏହି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 5ରୁ 7 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ମୃତକ ପରିବାରକୁ ଭେଟିଥିଲେ। ତେବେ କାହିଁକି ଓ କିପରି ଏହା ବ୍ୟାପିଥିବା ତାହା ତଦନ୍ତ କରିବା ପୂର୍ବରୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୃତକ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। 2 ଜଣ ରୋଜଗାରକ୍ଷମଙ୍କୁ ହରାଇଥିବା ପରିବାରର ଜଣକୁ ରୋଜଗାର ଯୋଗାଇବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କଥା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ସିଡିଏମଓ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଗାଁରେ ପହଞ୍ଚିଥିଲେ। କଥା ହେଉଛି ସାରା ଓଡ଼ିଶାରେ ଏଇ ଯେଉଁ ବର୍ଷା ଋତୁଟା ଆମେ ସ୍ପେଶାଲି ଧରିଥାଉ ପ୍ରାୟ ଯାହା ଚିକିତ୍ସକ ମାନେ ବିଶେଷଜ୍ଞ ମାନେ କହନ୍ତି ଏଇଟା ଟିକେ ଆମର ଦେହ ଖରାପ ହେବାର ମାସ ଯାହାକୁ କୁହାଯାଏ। ଏଥିରେ ସାରା ଓଡ଼ିଶାରେ ମୁଁ ରାୟରଙ୍ଗପୁର କୋରାପୁଟ ଆଡ଼େ ମଧ୍ୟ ଯାଇଥିଲି ଗସ୍ତରେ, ସେଠି ମଧ୍ୟ ଡାଇରିଆ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ଜାଗାରେ ନୂଆପଡ଼ାରେ କିଛି ମଧ୍ୟ ଡାଇରିଆ ହେଇଥିଲା ଏବଂ ମୁଁ ସବୁ ଜାଗାରେ ଡାଇରେକ୍ଟର ପବ୍ଲିକ୍ ହେଲ୍ଥକୁ ଦିଆଯାଇଥିଲା। ସେମାନେ ସବୁ ଜାଗାରେ କ୍ୟାମ୍ପ କରିଥିଲେ ଏବଂ ଡାଇରିଆର ଯାହା ଯାହା ଔଷଧ କରିବା ପାଇଁ OSMCLକୁ ମୁଁ ନିର୍ଦ୍ଦେଶ ଦେଇଥିଲି। ଡାଇରିଆ ପାଇଁ ଯାହା ଦରକାର ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁଃଖଦାୟକ ଘଟଣା ଝାରସୁଗୁଡ଼ାରେ ଆମର ଅଙ୍କୁର ପ୍ରଧାନ ଏବଂ ଶିବପ୍ରସାଦ ପ୍ରଧାନ ଏ 2 ଜଣଙ୍କର ଦେହାନ୍ତ ହେଲା। ଏବେ ଯାହା ମୁଁ ସିଡିଏମଠୁ ବୁଝୁଥିଲି ଯେ କେଉଁ କାରଣରୁ ହେଇଛି, ସେମାନେ କହୁଛନ୍ତି ଯେ ବହୁତ ସିରିୟସ୍ କଣ୍ଡିସନ୍ ହେଲା ପରେ ସେମାନେ ଭର୍ତ୍ତି ହେଇଥିଲେ। ସେ ଯାଉ ଭର୍ତ୍ତି ହେଲା ପରେ ସେ ଆଉ ମୃତ୍ୟୁବରଣ କରିଥିଲେ। ଏହା ଗୋଟେ ଦୁର୍ଭାଗ୍ୟ କଥା ଏବଂ ତା ସହିତ ତାଙ୍କର ପୁଅ ମଧ୍ୟ ଏ ଡାଇରିଆ ଘଟଣାରେ ମୃତ୍ୟୁବରଣ କରିଥିଲା। ସେ ଯାଉ କିନ୍ତୁ ବାକି ଯେଉଁ ଅଛନ୍ତି ଆପଣଙ୍କର ଆଉ 8 ଜଣ ଯେଉଁମାନେ ଭର୍ତ୍ତି ହେଇଥିଲେ ସମସ୍ତେ ଏବେ ସୁସ୍ଥ ହେଇ ଘରକୁ ଫେରିଛନ୍ତି। ଯେଉଁ ପାଇପ୍ ପାଣିର ପ୍ଲାଷ୍ଟିକ୍ ପାର୍ଟଟା ଥିଲା ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଚେଞ୍ଜ କରିଦେଇଛି ଏବଂ ଆଗାମୀ ଦିନରେ ଯେମିତି ଫୁଟା ପାଣି ପିଇବେ ଏୱାରନେସ୍ ଆମର ଅଲରେଡ଼ି ଇଓକୁ ମଧ୍ୟ ମୁଁ କହୁଛି ଯେ ସେ ପଠାନ୍ତୁ ଏଠି ଆମର ସମସ୍ତଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକିରି ସମସ୍ତେ ଫୁଟା ପାଣି ପିଇବେ ଏବଂ ସମସ୍ତ ପ୍ରକାର ଯେମିତି ଆଉ ଡାଇରିଆ ନୁହେଁ ସେଥିର ବ୍ୟବସ୍ଥା କରାଯିବ। କିନ୍ତୁ ଏବେ ଟୋଟାଲି ଝାରସୁଗୁଡ଼ା ଜିଲ୍ଲା ଦେବାଡିହି ଗାଁର ପୁରା ନିୟନ୍ତ୍ରଣରେ ରହିଛି। ଶୁଣନ୍ତୁ, ଗୋଟେ ହେଲା ତାଙ୍କର ତ ଗୋଟେ ଭତ୍ତା ହେଲା ହରିଶ୍ଚନ୍ଦ୍ର ଯୋଜନାରେ 40,000 ଟଙ୍କା ମଧ୍ୟ ସେମାନେ 6,000 NFDSରେ 40,000 ଆଉ 6,000 ଟଙ୍କା ପାଇବେ ଏବଂ ତା ସହିତ ମୋର ବ୍ୟକ୍ତିଗତ ଭାବରେ ମୁଁ ଯେହେତୁ ଏଠି ବିଧାୟକ ଅଛି ମୋର ବ୍ୟକ୍ତିଗତ ମଧ୍ୟ ମୁଁ କିଛି ସାହାଯ୍ୟ କରୁଛି ଏବଂ ତାପରେ ତାଙ୍କର ପୁଅକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କହିକିରି କୌଣସି ନା କୌଣସି ଇଣ୍ଡଷ୍ଟ୍ରିରେ ତାକୁ ଏମ୍ପ୍ଲୟମେଣ୍ଟ କରାଯିବ। ବ୍ୟୁରୋ ରିପୋର୍ଟ NFTV।